ଇରାନର ଚାବହାର ବନ୍ଦର ପାଇଁ ଭାରତ ଖୋଜିଲା ତୃତୀୟ ମାର୍ଗ। ଚାବହାର ବନ୍ଦର ଜରିଆରେ ପାକିସ୍ତାନକୁ ବାଇପାସ୍ କରିପାରୁଛି ଭାରତ। ଆଫଗାନିସ୍ତାନ ଓ ମଧ୍ୟ ଏସିଆ ସହିତ ହୋଇପାରିବ ସହଜରେ ଯୋଗାଯୋଗ। ସମୁଦ୍ର ମାର୍ଗରେ ଆଫଗାନିସ୍ତାନ ଓ ମଧ୍ୟ ଏସିଆ ଯାଇ ପହଞ୍ଚିବାର ଲକ୍ଷ୍ୟ ନେଇ ଭାରତ ଓ ଇରାନ ଦୀର୍ଘ ଦିନ ଧରି କାମ କରୁଛନ୍ତି। ଏବେ ଇରାନର ଚାବହାର ବନ୍ଦରଠାରୁ ନାଭାସେବା ଓ କାଣ୍ଡଲା ମଧ୍ୟରେ ଏକ ସିଧା କଣ୍ଟେନର ସିପିଂ ରୁଟ୍ ସ୍ଥାପିତ କରାଯାଇଛି। ଏହି ରୁଟ୍ ଜରିଆରେ ଖୁବ୍ ଶୀଘ୍ର ଅର୍ଥାତ୍ ଫେବୃଆରୀ ମାସ 16 ତାରିଖଠାରୁ ଇରାନର ସାହିଦ ବେହେସ୍ତି ବନ୍ଦରରେ କଣ୍ଟେନର ସେବା ପ୍ରବେଶ କରିବ। ଭାରତ 2017 ମସିହାରେ ପ୍ରଥମ ଥର ପାଇଁ ଚାବହାର, ମୁମ୍ବାଇ ଓ ମୁନ୍ଦ୍ରା ବନ୍ଦର ମଧ୍ୟରେ ସିପିଂ ଲାଇନ୍ସ ଆରମ୍ଭ କରିଥିଲା। ସେହିପରି ଏହାର 2 ବର୍ଷ ପରେ ଅର୍ଥାତ୍ 2019ରେ ଦ୍ୱିତୀୟ ସିପିଂ ମାର୍ଗ ଆରମ୍ଭ କରାଯାଇଥିଲା। ଏହା ମୁମ୍ବାଇ, ମୁନ୍ଦ୍ରା, କାଣ୍ଡଲା, ଚାବହାର ଓ ଶେଷରେ ଦକ୍ଷିଣ ଇରାନର ବନ୍ଦର ଆବାସ ହୋଇଯାଇଥାଏ। ଭାରତ ଏହି ସିପିଂ ରୁଟ୍ଗୁଡ଼ିକର ବ୍ୟବହାର ଆଫଗାନିସ୍ତାନ ଓ ପାରସ୍ୟ ଉପସାଗରୀୟ ଦେଶମାନଙ୍କ ସହିତ ମଧ୍ୟ ଏସିଆର ବିଭିନ୍ନ ଦେଶମାନଙ୍କୁ ମାଲ୍ ପଠାଇବା ପାଇଁ କରିଥାଏ। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ପାକିସ୍ତାନ, ଆଫଗାନିସ୍ତାନ ଓ ମଧ୍ୟ ଏସିଆର ଦେଶମାନଙ୍କ ପାଇଁ ଭାରତକୁ ଟ୍ରାନ୍ଜିଟ୍ ଦେବା ପାଇଁ ମନା କରିଦେଇଥିଲା। ଏହାଦ୍ୱାରା ହଜାର ହଜାର ବର୍ଷ ଧରି ମଧ୍ୟ ଏସିଆର ବିଭିନ୍ନ ଦେଶ ଯେପରିକି ଉଜବେକିସ୍ତାନ, ତୁର୍କମେନିସ୍ତାନ, ତାଜିକିସ୍ତାନ, କାଜାକିସ୍ତାନ ଓ କିର୍ଗିଜିସ୍ତାନ ସହିତ ଥିବା ବାଣିଜ୍ୟିକ ସମ୍ପର୍କ ବାଧାପ୍ରାପ୍ତ ହେବାର ଆଶଙ୍କା ଥିଲା। ଏହି କାରଣରୁ ଭାରତ ସରକାର ଇରାନ ସହ କଥାବାର୍ତ୍ତା କରିଥିଲେ ଓ ଏଥିରେ ଭାରତକୁ ସଫଳତା ମିଳିଥିଲା। ଇରାନର ଚାବହାର ବନ୍ଦର ଜରିଆରେ ଭାରତ ପାକିସ୍ତାନକୁ ବାଇପାସ୍ କରି ଆଫଗାନିସ୍ତାନ ଓ ମଧ୍ୟ ଏସିଆର ବିଭିନ୍ନ ଦେଶମାନଙ୍କୁ ସମୁଦ୍ର ମାର୍ଗରେ ମାଲ୍ ପରିବହନ କରୁଛି। ଏହି କାରଣରୁ ପାକିସ୍ତାନକୁ ବଡ଼ ଝଟକା ଲାଗୁଛି। ଏହା ସହିତ ଆଫଗାନିସ୍ତାନକୁ ମଧ୍ୟ ଗୋଟିଏ ପ୍ରକାର ସମୁଦ୍ରର ଆକ୍ସେସ୍ ମିଳିଯାଇଛି। ଇରାନ ସରକାର ଚାବହାର ସ୍ଥିତ ଶହୀଦ ବେହେସ୍ତି ପୋର୍ଟରେ ମୋବାଇଲ୍ ହାର୍ବର କ୍ରେନ୍ ସହିତ ଆଧୁନିକ ଲୋଡିଂ ଅନ୍ଲୋଡିଂ ଉପକରଣ ସ୍ଥାପିତ କରିବା ଓ ପରିଚାଳନାର ଦାୟିତ୍ୱ ଭାରତକୁ ଦେଇଛି। ତେଣୁ ପାକିସ୍ତାନକୁ ବାଇପାସ୍ କରି ତୃତୀୟ ମାର୍ଗ ଭାରତ ଖୋଜିବା ପରେ ପାକିସ୍ତାନକୁ ଏହା ଏକ ବଡ଼ ଝଟକା ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ବ୍ୟୁରୋ ଇନ୍ପୁଟ୍ ସହ ବନ୍ଦନା ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।